Hi friend, Jay Jagannath, ନମସ୍କାର। Myself Santosh Kumar Nayak. This is my YouTube channel. So please guys, ଯେଉଁମାନେ ବି ଏଯାଏଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ, ଫଟାଫଟ ସବସ୍କ୍ରାଇବ୍ କରିଦିଅ। ତ ଆଜି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ମାନେ ବହୁତ ସୁନ୍ଦର ଭିଡ଼ିଓଟି ଆଣିବା ପାଇଁ ଚାହିଁଛି। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଘରୋଇ ମାନେ ରୋଷେଇର ମାନେ ଆଇଟମ୍ଟି। ତ ଆସନ୍ତୁ, ଦହି ବାଇଗଣଟି କେମିତି ଘରୋଇ ଷ୍ଟାଇଲ୍ରେ କେମିତି ହୁଏ, ତ ଆସନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିବେ? ବାଇଗଣ କିଛି କାଟିଦେବେ। ଏମିତି କାଟି ଦେଇ ସାରିଲା ପରେ ତ ତାକୁ ଧୋଇଦେବେ। ଧୋଇ ଦେଇକି ତେଲରେ କିଛି ସମୟ ଛାଣିବେ। ଦହି, କଞ୍ଚା ଦହିଟାକୁ ରଖିଥିବେ, ତା ଦେହରେ ଦହିଟାକୁ ମାନେ ହାତରେ ଫେଣ୍ଟି ଦେବେ ବାଗେଇକିରି। ଫେଣ୍ଟି ଦେଇକିରି ତ ସେଠାରେ ଗୋଟେ ମାନେ ଛୁଙ୍କ ଦିଆଯିବ। ତ ସୋରିଷ ଜିରାରେ ଗୋଟେ ଭେରସୁଙ୍ଗା ପତ୍ର ଦେଇକିରି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଜଷ୍ଟ ଟିକେ ଦେଇକିରି ଫେଣ୍ଟି ଦେବ। ଲୁଣ ପରି ମାନେ ଲୁଣଟା ପରିମାଣ ଅନୁଯାୟୀ ଦେବ। ତ ଦେଇକିରି ଫେଣ୍ଟିକି ରେଡ଼ି କରି ରଖିଥିବ। ଛୁଙ୍କ ଦେଇକି ମାନେ ଛୁଙ୍କଟା ଦେଇକିରି ତା ଦେହରେ ଢାଳିଦେବ। ତ ଦହି ବାଇଗଣଟାକୁ ତେଲରେ ଛାଣି ସାରିଲା ପରେ ତ କ'ଣ କରିବେ? ତ ତା ମାନେ ଛାଣି ସାରିଲା ପରେ ସେ ବାଇଗଣଟି ଟୋଟାଲି ମାନେ ଦହି ଦେହରେ ଭିଜେଇ ଦେବେ। ଭିଜେଇ ଦେବେ 15ରୁ 20 ମିନିଟ୍ ପରେ। ତ ତାପରେ ଦେଖିବେ ପୁରା ମାନେ ସଫ୍ଟ ହେଇଯାଇଥିବ। ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ମାନେ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Love you all. Jay Jagannath.